तब भाई मैंने तो भाई पूर्व पुरुषों को आई थी जो जागरे मंदिरों ही नहीं बोलने लगे मैंने आम बोला उसने मंदिरों हो गया से मंदिरों को दिया शिव मंदिर से डाक रोके में भाग रहा शिव मंदिर तो भाई ये दोस्त अब ये गांव रहे तो बुली जी रहा तो आम बोला उसने मंदिरों हो गया से मंदिरों को दिया शिव मंदिर से डाक रोके में भाग रहा शिव मंदिर मैं भी ठीक नहीं तो जीबा पूरा ତାରେ କେମିତି କ'ଣ ରାଜା ହେଇଟା କହିଟା ପୁରା ଭାଙ୍ଗି ଯାଏ ଆମ ଗାଁ ଯେ ତ ଭାଇ ଦେଖନ୍ତୁ ରାସ୍ତା ତଳଟା କେମିତି ଅଛି ତ ଭାଇ ଯିବାକୁ ଏଇଠି ଭାଙ୍ଗି ଅଛି ତା ନାଁ ହେଲା ନଷ୍ଟ ତ ଏଇଠି ରାଜା ଭାଇ ଆଗ ଆଡ଼େ ଯାଉଛନ୍ତି ବିଶ୍ୱାସ କରୁ ରାଜା ଭାଇର ମୋ ଭିଡ଼ିଓରେ ଏମିତିକି 100ଟା ଭିଡ଼ିଓ ଯଦି କରିଦେବି ସେ 80ଟା ଭିଡ଼ିଓରେ ଆସିଛି ଫେରି ବି ମନ ପାଣି ମାନେ କେବେ କିଛି କହିବେନି ଭିଡ଼ିଓରେ ଖାଲି ଟାଟା କରିବେ କିରା କୁହ ଟିକେ କୁହ ଭାଇକୁ ଟିକେ ସବସ୍କ୍ରାଇବ ଟିକେ କର ଯେ ଲାଇକ୍ ଟିକେ କର କୁହ ମନ୍ଦିର ଯାହାକୁ ଆମେ ଯାଉଛୁ ବୁଲି ବୁଲା ଆମେ ଟିକେ ଭ୍ରମଣ କରି ଆସିବା ଏନ୍ଜୟ କରି ଆସିବା ଆଉ ରାଜା ଭାଇ ଯୋଉ ସିନ୍ ଅଛି ପୋଷ୍ଟର ସବୁ କାଟିଦବ ଭାଇ କିଛି ନାହିଁ ରାଜା ଭାଇକର ନିହାତି ଭାଇ ଗୋଟେ ପୋଷ୍ଟ ହଉଛି ମାନେ ଅପଲୋଡ଼ ତ ନହେଲେ ନାହିଁ ଯେତିକି ବି ହଉଛି ମାନେ ଠିକ ଠାକ ବି ହଁ କରିବା ତ ଏଇଠି ଗୋଟେ ମାଛ ଜାଗାଟେ ଗୋଟେ ଅଛି ମାଛ ଜାଗା ଅଛି କି ମାଛ ନାହିଁ ନା ହଉ କି ନାହିଁ ଦେଖିଲେ ପାଇଁ ଭୟ ଆଉ ତ ପୁରା ମନ୍ଦିର ଉପରକୁ ଗଲେ ଯାହା ସୁଟ୍ କରିବା କରାହବ ଭାଇ ମୋ ବ୍ଲଗ୍ ଯାଏ ଗୋଟେ ଭିଡ଼ିଓରେ କ୍ୟାମେରା ଧରାହେଲା ତାର ମୁଁ ନିଜ ଭିଡ଼ିଓରେ ନିଜ କ୍ୟାମେରା ଧରୁଛି ତ ଚାଲ ଯିବା ପୁରା ମାନେ ଭିଡ଼ ଅଛି ପୁରା ତାର ମନ୍ଦିର ଲଗା ଯଦି ଭିଡ଼ ଅଛି ବୋଲି ଲୋକ ଅଛି କ'ଣ ଗୋଟେ ତା ଯୋଉ ୱାଲ୍ ଚାରି ଗୋଟେ ସେ ୱାଲ୍ ଲଗା ଦିଆହଉଛି କାମଟା ହଉଛି ଆଗ ଆଡ଼େ ଯିବା ଏଇଠି ଲୋକ ଅଛନ୍ତି ଲୋକମାନଙ୍କ ପାଖରେ ଭିଡ଼ିଓଟା କରିହବନି କାହିଁକିନା ନିଜ ଗାଁ ଲୋକମାନେ ଭିଡ଼ିଓ ଜାଣିଲେ କରିହବନି କାହିଁକିନା ପ୍ରାଇଭେସି ମେଣ୍ଟେନ୍ କରାହେଲା ତ ଭାଇ ଫାଇନାଲି ଏଇଟା ପହଞ୍ଚିଗଲୁ ଏଇଟା ଆମ ଗାଁ ମନ୍ଦିରଟା ତ କ୍ୟାମେରାମ୍ୟାନ୍କୁ ବି ଦେଖେଇ ରହୁଛି ସେ କେମିତି ବୋଲେଇକିନା ଦେଖେଇଦେବେ ତ ଫାଇନାଲି ଗୋଟେ ଗାର୍ଡେନ୍ ହେଉଛି 10 ଲକ୍ଷ ଟଙ୍କାର ଗୋଟେ ହେଉଛି ଆଉ ଗାଁର ବି ଇନଭେଷ୍ଟ ଚାଲିଛି ଦେଖେଇଦେବି କେଉଁପଟେ କେମିତି କ'ଣ ହେଉଛି ତ ଗଛ ସବୁ ଗଛ ଏଇଟା ଲାଗିଥିଲା ସିନେରୀ ଗଛ ଗୋଟା ଟମାଟୋ ଗଛ ମନ୍ଦିର ବି ବହୁତ ବଡ଼ ତା କ'ଣ ତ କିଛି ନାହିଁ ମନ୍ଦିର ବି ରଖିପାରିଥିବେ କେଡ଼େ ବଡ଼ ଗୋଟେ ମନ୍ଦିର ଅଛି ଅଛି ବି ସେଇଠି ଗୋଟେ ଅଛି ଲାଇଟ୍ ବି ଅଛି ଏବେ ନୂଆ ଲାଇଟ୍ ଗୋଟେ ଉଦ୍ଘାଟନ କରୁଛି ଆମ ଗାଁ ଲୋକ ତ ବିନାୟକ କ୍ଲବ୍ର ମୁଖ୍ୟ ଭୂମିକା ଥିଲା ବିନାୟକ କ୍ଲବ୍ର ଯେ ଆମ ଗାଁରେ ବିନାୟକ କ୍ଲବ୍ ଯେ ଜାଣିପାରିଥିବେ ତ ଆଉ କ'ଣ କହିବେ କିଛି ନାହିଁ ତ ବଢ଼ିଆ ଲାଗୁଛି ମାନେ ଯେତିକି ଯାହା ଅଛି ଠିକ୍ ଠାକ୍ ପୁରା ଲାଗୁଛି ଏଇଠି ଆହୁରି କି ମନ୍ଦିର ବି ହେବ ଏପଟେ ଗଛ ବି ଆଣିନା ଅଛି ବି ଗଛ ବି ବହୁତ ଅଛି ପାଇପ୍ଟା ଲାଇଟ୍ରେ ପୁରା ଆଡ଼ଜଷ୍ଟ କରାହେବ ଲାଇଟ୍ ଏଇଠୁ ପାଇଁ ନା ବାହାରିବ ଲାଇଟ୍ଟା ଆମର ଏବେ ନଡ଼ିଆ ଗଛ ଭଳିଆ ଯେଉଁଟା ବାହାରିବ ଗୁଆ ଗଛ ନା କ'ଣ କୁହନ୍ତି ସେଇ ଟାଇପ୍ର ସେଇ ଗଛ ନା ସେଇ ଟାଇପ୍ର ଯେନେ ଏଇ ଗଛ ବି ଆମର ଅଛି ଏଇଟା ବଡ଼ ବଡ଼ ପ୍ରାଇଣ୍ଡ ବାହାରିବ ପୁରା ଗୋଭା ଗୋଭା ତା ପତ୍ର ଯେଉଁଟା ବାହାରିବ ଫୁଲ ସେଇଟା ବହୁତ ଅଶୋକ ଗଛ ଶୁଣିଥିବେ ଏଇଟା ଅଶୋକ ଗଛର ଲିଚୁ ନା ଅଶୋକ ଲିଚୁ କି ଅଶୋକ ଏଇଟା ନା ବଉଳ ବଉଳ ଗଛ ସରି ବଉଳ ଗଛ ଦୁଇଟା ସେଇଭଳି ଥିଲା ସାଇଜ୍ ହେଉଛି ରାଜା ଭାଇଙ୍କ ରିକ୍ୱେଷ୍ଟ କରି ଉପରକୁ ଯିବା ସେଇ ପାହାଡ଼ରେ ଦେଖିଲେ ଗାଁର ଖାଲି ବହୁତ ଗୁଡ଼ିଏ ଆମ୍ବ ଗଛ ଲଗା ହେଇଛି ରାଜା ଭାଇ ଆଗଡ଼ ଅଛନ୍ତି ରାଜା ଭାଇଙ୍କ ସହ ଆଗ ଯିବା ଆସନ୍ତୁ ଆମେ ଯିବା ପାହାଡ଼ ଉପରକୁ ଆମ୍ବ ଗଛ ଫିଲ୍ଡ ପ୍ରାୟ 2 ଏକର ଏକରରେ ଭିଡ଼ା ହେବ ଏକର ଜାଗାରେ ଆମ୍ବ ଗଛ ଲଗା ହେଇଛି ମାନେ ଏଇଟା ଖାଲି ମନ୍ଦିର ପାଇଁ କାହିଁକିନା ମନ୍ଦିର ପାଇଁ କ'ଣ ନାହିଁ କି ଯେ ଏଇଟା ମନ୍ଦିର 3 ସାଇର ପଇସା ତ 3 ସାଇର ମନ୍ଦିର ଏଇଟା ତ କିଏ ଦେଇପାରେ ପଇସା କିଏ ନାହିଁ ଆଜି କିଛି କହିହେବନି ଭବିଷ୍ୟତରେ କିଏ ପଇସା ବି ଲୋକ ଦେବେନି ତ ସେଇଟା ପାଇଁ ଏଇଟା ଗଛ ଲଗା ହେଇଛି ନା କ'ଣ ରାଧା ୟସ୍ ଯେ ପଇସା ଦେଲେ ଦେଇପାରିବ ଯେ ନଡ଼େଲା ବି ସେ ଦେଇପାରିବ ବିଶ୍ୱାସ କର ଭାଇ ଆମର ଯେତିକି କ୍ୟାମେରାମ୍ୟାନ୍ ଅଛନ୍ତି ସେ ଆମେ ଯଦି ପରିଶ୍ରମ କରୁନୁ ସେ ବହୁତ ପରିଶ୍ରମ କରୁ ଖାମ୍ବ ପୁରା ତ ଉପରେ ଆସିଲେ ମନ୍ଦିର ଉପରେ ଦେଖାଯାଉଛି ପୁରା ମନ୍ଦିର ପୁରା ହାଇଟ୍ରେ ଅଛି ତାର ଏଇଟା କ'ଣ ପାଇଁ ତ ଯାହା କହିବି କାରଣ ଏଇ ଜାଗାରେ ତ ଏଇଠୁ ଗାଁ ଦେଖାଯାଉଛି ମନ୍ଦିରରୁ ଟପ୍ ବି ଅଛି ମନ୍ଦିର ଲେବୁଲ୍ରୁ ଏଇ ଲେବୁଲ୍ରେ ପୁରା ଟପ୍ ଅଛି ତ ସେଇଟା ପାଇଁ ଟପ୍ ଜାଗାଟା ମୋ ମତରେ ଲାଗୁଛି ଧଇଁଷ ବି ଭାଇ ଲାଗିଲାଣି ତ ହାଇଟ୍ରୁ ଗଲେ ପୁରା ଏଇ ଜାଗାଟା ପୁରା ଏଇଟା ଟିକନ ଏଇଟା ସିଏ ମୋ କ୍ୟାମେରା ଧରିଛି ସେଟା ବି ଫୋନ୍ ଧରିଛି ତ ଏଇଟା ରାଜା ଭାଇ ବି ଅଛନ୍ତି ରାଜା ଭାଇ ଅଛନ୍ତି ତ ଫାଇନାଲି ଏଇ ଜାଗା ହିଁ କ'ଣ ପାଇଁ ଦେଖିପାରୁଥିବେ ଏଇ ହାଇଟ୍ରୁ ପୁରା ମୁଁ ଆପଣଙ୍କୁ ଦେଖାଉଥିବି ଆର କ୍ୟାମେରା କି ହାଇଟ୍ରୁ ବି ଅଛି ଜାଗା ବହୁତ ଦୂର ବି ଅଛି ତ ଦେଖି ପୁରା ଗୋଟେ ପାହାଡ଼ ପାହାଡ଼ ସେଇଟା ପୁରା ପାହାଡ଼ ଏଇଟା ବଇଣ୍ଡାରୁ ଆସିଛି ସେ ଜାଗାଟା ବଇଣ୍ଡାରୁ ଆସିଛି ଏପଟେ ଦେନ୍ ଏଇଟା ଆସିବ ଏଇଟା ପଦମପୁର ଦେନ୍ ପଦମପୁର ଦେଇକି ଗାଁ ପୁରା ଇଚ୍ଛାପୁର ଗାଁଟା ପୁରା ଦେଖାଯାଉନଥିବ କାହିଁକିନା ଜୁମ୍ ଟିକେ କରୁଛି ଜୁମ୍ କ୍ୱାଲିଟି ଟିକେ କମ୍ ଆସିବ ଆର କ୍ୟାମେରାରେ ଠିକ୍ ଠାକ୍ ଆସିବ ତ ଏଇଠି ସେ ଆର କ୍ୟାମେରାମ୍ୟାନ୍
ଭାଇ ଏଇଠି ଆଗ ଘର ସେଇଠି ଆମର ଥିଲା କି ଏବେ ଘର ଏଇଠି ଆସିଛି ଭାରି ତ ଘର ଆଗ ଏଇଠି ଥିଲା ତ ଯିବା ଆଗକୁ ପୁରା ମାନେ ଏଇଠି ଗୋଟେ ଦିନ ପୁରା ଭେଟି କରି ଆସିଯାଇଥିଲା ଗାଁର ଭେଟି ମାନେ ଆପଣମାନେ ବି ଜାଣୁଥିବେ ତ ଗାଁର ସମସ୍ତ ପଡ଼ା ମାନେ ଏ ଉପରେ ଯାହାର ଯାହାର ହକ୍ ଅଛି ସେଇମାନେ ଆସିଥିଲୁ ସବୁ ଦେନ୍ ଏଇ ଉପରେ ଗୋଟେ ଠିକ୍ଠାକ୍ ଗୋଟେ ଭୋଜି ଟାଇପ୍ର ଭୋଜି ହେଇନଥିଲା ତ ଲୋକମାନେ ଯେମିତି ଯାହା ଆସିଥିଲେ ତ ଆସିଥିଲେ ସବୁ ତ ଆଉ କ'ଣ କହିବି ତ ଦୁଇ ଯାକ ଏଇଠି ଅଛନ୍ତି ଦୁଇ ଭାଇ ଯାକ ତ ହେଲା ବହୁତ ମାନେ ବଡ଼ ଅଛି ଯେହେତୁ ତ ଆଉ କ'ଣ କହିବି ତ ଚାଲନ୍ତୁ ନେକ୍ସଟ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ହେଉଛି ନା କ'ଣ ଟିକନ ବାବୁ ତ ଭାଇ ଗୋଟେ ଦିନ ଏଇ ଜାଗା ନିହାତି କ୍ୟାମ୍ପିଂ କରି ଆସିବୁ ଟିକନ ଅଛି ଟିକନକୁ ମୁଁ ଆଇବୁ ଫାଇନାଲି ତ ଆଉ କାହାକୁ ଆଣିବୁନି ତ ଗୋଟେ କେହି ଜାଣିବେନି ବି ଏଇ ଜାଗାରେ ଆଣିବୁ ଏଇଠି କ୍ୟାମ୍ପିଂ କରିବୁ ଭାଇ ଏଇ ଜାଗାଟା ଆମ ପରଫେକ୍ଟ ଅଛି ମାନେ ଗୋଟେ ଗାଁରେ ଫାଷ୍ଟ ଷ୍ଟାର୍ଟିଂ କରିବା ସୋଲୋ କ୍ୟାମ୍ପିଂ ଲେଖା ହେବ ସେଇଟା ଆମେ ଦୁଇ ଜଣ ଆସିବୁ ଖାଇବା ପିଇବା ଦୁଇ ଜଣଙ୍କର ହେବ ଗୋଟେ ଦିନ ଖାଲି ସୋଲୋ କ୍ୟାମ୍ପିଂ ହେବ ତ ମର୍ଣ୍ଣିଂରେ ଆସିବୁ ନାଇଟ୍ରେ ଯେତେବେଳେ ସନ୍ଧ୍ୟା 7-8 ହେଲା ପଳେଇବୁ ଲେଖିଦେବ କି ନାହିଁ ରାତି ହେଇସାରିଲାଣି ତ ଗଲାବେଳକୁ ଏଇଠି 8-9 ଜଣ ଗାଁରେ ଜାଗାରେ ରହିହେବନି ଯେଉଁଭଳିଆ ଜାଗା ତ ଏଇଠି ଏଲିଫ୍ୟାଣ୍ଟ ମାନେ ବି ଅଛନ୍ତି ତ ଟାଇଗର ସବୁ ଏଇଠି ଜାଗାରେ ଅଛନ୍ତି ଦିନେ ଏଇ ଜାଗାକୁ ଆସିବା ଦେନ୍ ଏଇ ଜାଗାରେ କିଛି ଫାର୍ଷ୍ଟ ଜଙ୍ଗଲଟା ବୁଲିବା ତ ଏଇ ଜାଗାରେ ମାନେ ଏଇ ଜାଗାରେ ରହିବାନି ଏଠି ତ କିଛି ନାହିଁ ନାଗି ରହିବା ପାଇଁ ତ ସେଇ ସାଇଡ଼୍ରେ ରହିବା ସେ ଜଙ୍ଗଲ ଭିତରେ ଦେଖିକି ତ ହାତୀ ବାଘ ଭାଲୁ ଯେମିତି ଆଇବାନି ରାଧା ଭାଇ ହାତୀ ଆସିବ ବୁଡ଼ି ନାହିଁ ଆସିବ ତ ହାତୀ ହାଲଚାଲ ଦେଖିକି ଆସିବାରି ନା ତ ରାଧା ଭାଇ କ'ଣ କହିବ ଭାଇ ଏଇଠି ଏବେ କଲରା ପାଇଲୁ ତ କଲରା ପାଇକି ଏବେ ବହୁତ ଠିକ୍ଠାକ୍ ହେଲା 5-6 ପାଇଛି 7 ପାଇଛି ତ ବଡ଼ ବଡ଼ ଇଏ ଭାଇ ପାଇଛି ଦେଖ ମୁଁ ଛୁଟିଆ ରଖ କଲରା ଆହୁରି ପକେଟ୍ରେ ଅଛି କଲରା ରାଜା ହିଁ ଠକି ଦେଇଛି ଡାଇରେକ୍ଟ ଯିବା ପରା ମନ୍ଦିର ଅଢ଼ି ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ରିଟର୍ନ ହେଇଯାଉଛୁ ତ ଗଲା ପରେ ମନ୍ଦିର ଅଢ଼ି ଯାହା କହିବା ସାଉଣ୍ଡ ବେଶୀ ମଡ଼ବାର ମାଇକ୍ ୟୁଜ୍ କରା ହେଇନି ଡବଲ୍ ଫୋନ୍ ଅଛି ବାକି ୟୁଜ୍ କରା ହେଉନି କ'ଣ ପାଇଁ ନା ମୁଁ ଟିକେ ଜଷ୍ଟ ଏଡ଼ିଟ୍ କରି ଜାଣିଛି ବାକି ଟିକେ ବେଶୀ ପରିଶ୍ରମ ଲାଗେ ବର୍ତ୍ତମାନ ଚାହୁଁନି ପରିଶ୍ରମ ବେଶୀ କରିବା ପାଇଁ ତ ଇନସର୍ଟରେ ଖାଲି କରୁଥିଲି ଫଟୋ ସୁଟ୍ ଚାଲିଛି ଭଲ ହେଇଛି କହିବା ଭାଇ କ'ଣ କହିଗଲା ଏଇଠି ଭାଇ ପୁରା ମନ୍ଦିର ଦାୟିତ୍ୱ ପୁରା ନେଇଛି ତ ଫାର୍ଷ୍ଟ ଲାଷ୍ଟ ଯାଏ କେମିତି କ'ଣ ହେବ ବର୍ତ୍ତମାନ ଯାହା ଯାହା କାମ ଚାଲିଛି ସେ ଟୋଟାଲ୍ ପୁରା ବୁଝୁଛି କିଛି ନାହିଁ ଏପଟେ ଯିବା ଏଇଠି ଗୋଟେ ଫଟୋ ମାରିବା ଟିକନ କହିବା ସେ ଚପଲ ଖୋଲୁଛି ସିମ୍ପୁଲି ଡିଜାଇନ୍ ବି ଭଲ ଉଠାଇଛି ଚାଇନା ଘାସ ଦେଖିପାରୁଥିବେ ଭାଇ ଫାଇନାଲ ଏଇଠି ଫଟୋ ଫଟା ଉଠା ଚାଲିଛି ତ ଏଠି ଚାଇନିଜ୍ ଘାସ ଅଛି ତ ଘାସ ଯୋଗୁଁ କରାହେଉଛି ଏଇଠି ଭାଇ କରାହେଉଛି ତୁମେ ଉଠିବ ଯେ ରାଜା ହେଙ୍କର ଫଟୋ ଉଠା ସେ ଉଠେ ତ ଭାଇ ପୂର୍ବପୁରୁଷରୁ କୁହାହେଇଛି କି ଯେଉଁ ଜାଗାରେ ମନ୍ଦିର ହିଁ ନାହିଁ ତ ସେଇ ଜାଗା ଗାଁ କୁହାଯାଏ ନାହିଁ ତ ଯେଉଁ ଜାଗାରେ ଗାଁ ଅଛି ସେଇ ଜାଗାରେ ମନ୍ଦିରରେ କମ୍ପଲସରି ଥିବ ଯେଉଁ ଜାଗା ରାଜା ମହାରାଜାମାନେ ରହୁଛନ୍ତି ସେଇ ଜାଗାରେ ହିଁ କମ୍ପଲସରି ଗୋଟେ ଏହା ମନ୍ଦିର ରାଜା ମହାରାଜାମାନେ କରିଥିବେ ତାଙ୍କ ହାତରୁ ତାଙ୍କ ଫୋନ୍ରୁ କାହାକୁ ନ ମାଗିକରି ତା ଗୋଟେ ଆଗକାଳ ଗୋଟେ ରାଜା ମହାରାଜାଙ୍କର ଗୋଟେ ଥିଲା କି ମନ୍ଦିର କରିବା ମାତ୍ରକେ ମନ୍ଦିର କିଛି କାମ ପାଇଁ କରାହେଉନି ପଛେ ନିଜର ଖୁସି ପାଇଁ ବି ମନ୍ଦିର କରାହେଇଯାଏ ତ ସେଇଟା ପାଇଁ ମନ୍ଦିର ବି କରାହେଇଯାଇଥିଲା ତ ପୂର୍ବକାଳରେ ଥିଲା ଏ ଆମର ବୋଲି ଏଠି ନାହିଁ ସବୁ ଜାଗାରେ କୁହାଯାଇଥିଲା କି ମନ୍ଦିର ଯେଉଁ ଜାଗାରେ ହିଁ ଅଛି ରାଜା ମହାରାଜାମାନଙ୍କର ବୋଲି ହିଁ ସମସ୍ତଙ୍କ ପାଇଁ ମାନେ ଗ୍ରାମବାସୀ ପାଇଁ ସମସ୍ତଙ୍କର ମଙ୍ଗଳ କାମ ପାଇଁ ମନ୍ଦିର ହୋଇଥାଏ ତ ଆଜିକାଲି ସବୁ ଜାଗାରେ ହେଲାଣି ତ ସେଇଭଳି ଆମ ଗାଁରେ ଗୋଟେ ମନ୍ଦିର ହେଇଯାଇଛି ତ ହେଇଯାଇଛି ନାହିଁ କମ୍ପ୍ଲିଟ୍ କାମ ସରିଲାଣି ତ ଠିକ୍ଠାକ୍ ଯେମିତି କାମ ହେବା କଥା ହେଇସାରିଲାଣି ତ ଦେଖେଇଦେଉଛି ଆମ ଗାଁ ମନ୍ଦିର କେମିତି କ'ଣ ହୋଇଛି ତ ଏଇଟା ବି ଗୋଟେ ଆମ ଗାଁରେ ଗୋଟେ ମନ୍ଦିରଠୁ ସୁନ୍ଦର ଭାବରେ ମାର୍ବଲ କାମ ହୋଇକି ତ ଠାକୁର ମାନଙ୍କର ବି କାମ ହେଇଯାଇଛି ଯେଉଁଟା ଥିବା ଭାଇ ଜାଗା ଗୁଡ଼ାକ ବି ଠାକୁର କାମ ହେଇଯାଇଛି ତ ଭାଇ କିଛି ନାହିଁ ତ ଏଇଭଳି ମନ୍ଦିର କାମ ହେଇଛି ଏଇଠି ତ ମୋ ପ୍ରଭୁ ଶ୍ରୀରାମ ହନୁମାନ ଠାକୁରଙ୍କର ଏଇଠି ତ ଅଛି ଏଇଠି ଫାଷ୍ଟ ଏଇଠି ମୁଁ ଦର୍ଶନ କରିବି ତାପରେ ଯାଇକି ଭିତରକୁ କରିବି ସେପାରେଟ୍ ମନ୍ଦିର ଥାନ୍ତି ମୋ ହିସାବରେ ଏଇଠି ହିଁ କାରଣ ମନ୍ଦିରଟା ହେଉଛି ତ ପ୍ରଭୁଙ୍କ ପାଖରେ ମୁଁ ପ୍ରଭୁଙ୍କ ବିନା ମୁଁ ଠିକ ନାହିଁ ଜୟ ଶ୍ରୀରାମ ଜୟ ବଜରଙ୍ଗ ଜୟ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଅଛନ୍ତି ବି ଆମର କୁହାଯାଇଛି କି ସନାତନୀ ଧର୍ମ ଯେଉଁ ସନାତନ ଧର୍ମ ଅଛି ସେଇ ସନାତନ ଧର୍ମରେ ଆମର ଫାର୍ଷ୍ଟ ଯିଏ ଥାଏ ସନାତନ ଧର୍ମ ମାନେ ନା ଉଠିଲା ମାନେ ଶ୍ରୀକୃଷ୍ଣ ରାଧାକୁ ବୁଝାଇଥାଏ ଏବଂ କୁହାଯାଏ କି ହନୁମାନ ରାମଚନ୍ଦ୍ର ଏବଂ ସୀତାମାତାକୁ ମେନଲି କୁହାଯାଏ କି ଯେଉଁ ସନାତନ ଧର୍ମରେ ଆଖି ଦିଆଯାଏ
ଅଲଗା ଡିପାର୍ଟମେଣ୍ଟ ମାନେ ନାହିଁ କି ମନା କରୁନି ତ ମେନଲି ମୋ ହିସାର ମୋତେ ଠିକ ଲାଗେ ମୁଁ ଯେତେ ଯାହା ପଢ଼ାପଢ଼ି କରୁଛି ମୋତେ ଲାଗେ ଏତିକି ବେଟର ଥାଏ ତ କ'ଣ ପାଇଁ ମୁଁ ବି ଜାଣିନି ତ ସିମ୍ପୁଲି ତ ଦେଖିବା କ'ଣ କେମିତି ହେଉଛି ତୁମର କାରୁକାର୍ଯ୍ୟର କାମର ଚାଲିଛି ତ ଯେବେ ସରିବ ଆପଣମାନଙ୍କୁ ପୁରା ଫାଷ୍ଟ ଦେଖିବି କି ଆପଣମାନଙ୍କୁ କ'ଣ କେମିତି କାରୁକାର୍ଯ୍ୟ ଲଗା ହେଇଛି ତ ଚାଲନ୍ତୁ ପୁରା ଯିବା ସିମ୍ପୁଲି ହାଉସ ମୋ ଭିତର ସାଇଡ଼ ତ ଭାଇମାନେ ଭିଡ଼ିଓ ହିଁ ଆଜିର ଏତିକି ଚିଟିଲା ଡ ଆପଣମାନଙ୍କୁ ଟିକେ ହେଲେ ବ୍ଲଗ୍ଟି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯେ ନୂଆ ଆସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କୁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯେ ନୂଆ ଆସ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପର୍ ସିଲେକ୍ଟ କରିବେ ତ ରହୁଛି ନେକ୍ସଟ ଭିଡ଼ିଓ ଦେଖା ଅଜୟ ବଜରଙ୍ଗ ବୋଲି ହାର୍ଟ ଟ୍ରେଣ୍ଟ ଜୟ ବନ୍ଦେ ଜଗନ୍ନି।